ଶ୍ରୋତାବନ୍ଧୁ କଥାକାରଟିଏ ନିଜ ଲେଖନୀ ସାହାଯ୍ୟରେ ଚରିତ୍ରମାନଙ୍କୁ ମୁକ୍ତି ଦିଏ, ନ୍ୟାୟ ଦିଏ। ଜୀବନର ରାଶି ରାଶି ଘଟଣା ଭିତରୁ କିଛି ବିଶେଷ ମୁହୂର୍ତ୍ତ, ବିଶେଷ ଚରିତ୍ର ହିଁ ତାର ଆଜୀବନ ମନେ ରହନ୍ତି। ସେଇ ଚରିତ୍ରମାନେ ତା ଆଖି ଦେଖା ଜଗତର କୌଣସି ବିଶେଷ ଅସାଧାରଣ ଚରିତ୍ରଟିଏ ହୋଇପାରନ୍ତି ଅବା ଅତି ଅସହାୟ ନଗଣ୍ୟ ମଣିଷଟିଏ ହୋଇପାରନ୍ତି। ତେବେ ଚରିତ୍ରଟିକୁ କାଗଜ ପୃଷ୍ଠରେ ଉତାରିଲା ପରେ ହିଁ ଆତ୍ମଶାନ୍ତି ଲଭନ୍ତି ବୋଲି କହୁଥିବା ଆମ ସମୟର ଜଣେ ବିଶିଷ୍ଟ ଗାଳ୍ପିକା ହେଉଛନ୍ତି କବିତା ମିଶ୍ର, ଯାହାଙ୍କୁ ଆମେ ଅନ୍ୟ ଏକ ଅଡିଓରେ ଶୁଣିଛେ। ଆଜି କବିତା ମିଶ୍ରଙ୍କ ଆହତ ଅସ୍ତରାଗର ଅନ୍ୟ ଏକ କ୍ଷୁଦ୍ର ଗଳ୍ପ, ଯାହା ତାଙ୍କ ଆତ୍ମାର ଏକ ସୁନ୍ଦର ଉପଲବ୍ଧି ବୋଲି ସେ ମନେ କରନ୍ତି। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ ଆମ ସମୟର ଜଣେ ଭାବପ୍ରବଣ ସମ୍ବେଦନଶୀଳ ଗାଳ୍ପିକାଙ୍କୁ, କବିତା ଦେବୀ ଓରଫ କବିତା ମିଶ୍ରଙ୍କୁ, ତାଙ୍କର କ୍ଷୁଦ୍ର ଗଳ୍ପ ପୁସ୍ତକ ଆହତ ଅସ୍ତରାଗ ସଂକଳନସ୍ଥ ଅନ୍ୟ ଏକ ହୃଦୟସ୍ପର୍ଶୀ କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ହେଉଛି ଚମ୍ପା ମାଉସୀ, ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଉପସ୍ଥାପନ କରୁଛି। ଗାଳ୍ପିକା କବିତା ମିଶ୍ର, ଗଳ୍ପର ଶୀର୍ଷକ ହେଉଛି ଚମ୍ପା ମାଉସୀ। ଆଜି ବୁଧବାର, ବାର ଅଛି। ସବୁ ବୋହୂ ଭୁଆସୁଣୀ, ମା ଝୁଅ ଆଇଁଷ ଟିକେ ଖାଇପାରିବେ। ଚମ୍ପା ନୋଳିଆଣି ଶୁଖୁଆ ପସରା ମୁଣ୍ଡେଇ ବାହାରିଲା। ବୟସ 70 ଉପରେ, ତଥାପି ସେ ଚାଲିଛି। ତାମ୍ପଡ଼ା ଇଲିସି ସାଙ୍ଗକୁ ଭଲ ମଞ୍ଜି ଆଣିଥାଏ। ମାଛ ମଞ୍ଜିକୁ ନିଜେ ହେପାଜତ କରି ଭଲ କରି ତେଲ ଲୁଣ ଦେଇ ଖରାରେ ଶୁଖାଇଥାଏ। ତାଠାରୁ ମାଛ ମଞ୍ଜି କିଣିବାକୁ ସମସ୍ତେ ଆଗ୍ରହୀ। ବେଶୀ ଲାଭ ନ ରଖି ଭଲ ଦରରେ ମଧ୍ୟ ଦିଏ। ସବୁ ବୋହୂ ଭୁଆସୁଣୀଙ୍କ ପାଖରେ ବସି ସୁଖ ଦୁଃଖ ହୁଏ। କୋଉଠି ଚା ମୁଢ଼ି ଗଣ୍ଡାଏ ତାକୁ ଖାଇବାକୁ ମିଳେ। ତା ପାଟି ଶୁଣି ପିଲାଏ ଖୁସିରେ କହନ୍ତି, ମଞ୍ଜି ବାଲି ଆସିଗଲାଣି। ଖାଉଦାଣୀ ବୋହୂ ଭୁଆସୁଣୀମାନେ ଆସି ପଚାରନ୍ତି, ମଞ୍ଜି ଆଣିଛ କି? ଚମ୍ପା ପାନ ଛେପ ଢୋକି ନାଲି ଜରଜର ଓଠରେ ହସି ହସି କହି ପକାଏ, ସେଥିରେ କ'ଣ ମା ହେଳା କରିବି? ମଞ୍ଜି ଖାଉଥିବ, ମୋ କଥା ମନେ କରୁଥିବ ଲୋ ମା। ତା ପସରା ମୁଣ୍ଡରୁ ଥୋଇଲେ ସାଇ ଯାକର ସ୍ତ୍ରୀ ଲୋକମାନେ ରୁଣ୍ଡ ହୋଇଯାଆନ୍ତି। ଖୁସିରେ ଚମ୍ପା ଶୁଖୁଆ ମାଛ ମଞ୍ଜି ସବୁ ବିକି ଦେଇ ନୋଳିଆ ସାହି ତା କୁଡ଼ିଆକୁ ଗଲାବେଳେ ବାଟରେ ଆହାର କେନ୍ଦ୍ରରୁ ଦିଟା ଖାଇଦେଇ ଘରକୁ ଚାଲିଯାଏ। ମଞ୍ଜି ନେବ ମଞ୍ଜି, ଭଲ ମାଛ ମଞ୍ଜି, ମଞ୍ଜି ନେବ ମଞ୍ଜି, ଭଲ ମାଛ ମଞ୍ଜି। ଡାକ ଛାଡ଼ି ଗଲାବେଳକୁ ସାଇର ବାବୁ ଘର ଚାକରାଣୀ ଡାକିଲା, ହେ ମଞ୍ଜିବାଲି ଆସିଲୁ, ମା ଡାକୁଛନ୍ତି ପରା। ଚମ୍ପା ତାଙ୍କ ଦାଣ୍ଡ ବାରଣ୍ଡାରେ ପସରା ରଖି ଦୀର୍ଘ ନିଶ୍ୱାସ ଛାଡ଼ି ବସି ପଡ଼ିଲା। ଶଶିରେଖା ଆସି ଦେଖିଲେ, ଭଲ ମାଛ ମଞ୍ଜି ଅଛି, ଇଲିସି ଶୁଖୁଆ ଅଛି। ଚାକରାଣୀ ମେନାକୁ କହିଲେ, ଇଲିସି ସହିତ ମଞ୍ଜି 2 ଖଣ୍ଡ ରଖିଦେ। ମିତାଲି ପାଟି ଶୁଣି ଦାଣ୍ଡ ଦୁଆର ମୁହଁକୁ ଆସିଲେ। ଚମ୍ପାର ଆଖି ପଡ଼ିଲା ବୋହୂଟି ଉପରେ। ଆଖି ଫେରେଇ ହଉନି। କେତେ ସୁନ୍ଦର ବୋହୂଟିଏ! 60 ବୁଢ଼ୀ କେତେ ତଉଲ କରି ଗଢ଼ିଛି ସତେ! ସେ ପଚାରିଲା, ଇଏ କ'ଣ ବୋହୂ ମା? ମେନା କହିଲା, ହଁ, ଇଏ ସାନ ବୋହୂ ମା। ଚମ୍ପା ଦେଖିଲା ବୋହୂର ପେଟ ଟିକେ ଉଚ୍ଚା ଦିଶୁଛି। ତୁନି ନ ରହି କହି ପକାଇଲା, ନାତି ନାତୁଣୀଟିଏ ଆସୁଛି। ମିତାଲି ହସିଦେଲେ। ମେନା କହିଲା, ହଁ, ବୋହୂ ମା ତ ମାଛ ମଞ୍ଜି ଖାଇବାକୁ ମନ କରିଛନ୍ତି। ଚମ୍ପା ତା ଶୁଖୁଆ ପସରାରୁ 2 ଖଣ୍ଡ ମଞ୍ଜି ଓ ଇଲିସିଟାକୁ ଦେଇ କହିଲା, ନେ ଝୁଅ ମୋ, ବୋହୂ ମାକୁ ଭଲ କରି ଖୁଆଇବୁ, ନହେଲେ
ମୋ ନାତି ଟୋକାର ଲାଳ ବୋହିବ ଯେ। ମିତାଲି ମେନା ହସି ଉଠିଲେ। ବୁଢ଼ୀର ଏତେ ଖୁସି ଯେ ଟଙ୍କା ନେବାକୁ ଅମଙ୍ଗ। ତଥାପି ନାଲି ଜର ଓଠରେ ହସି ହସି କହିଲା, ମୋ ଝୁଅକୁ ତ ଦେଲି, ପଇସା ନେବି କ'ଣ? ବାବୁଆଣୀ ଆସି କହିଲେ, ତୁମେ ଏତେ ପରିଶ୍ରମ କରି ଗାଁ ସାହି ବୁଲି ଶୁଖୁଆ ମଞ୍ଜି ବିକୁଛ, ବିନା ମୂଲ୍ୟରେ ଆମକୁ କାହିଁକି ଦେବ? ଆମେ ତୁମଠାରୁ ସେମିତି ରଖିବୁନି। ତା ହାତକୁ 100 ଟଙ୍କା ଦେଲେ। ଚମ୍ପା ତାର କିଣା ଦାମ ରଖି 15 ଟଙ୍କା ବଢ଼େଇ ଦେଇ କହିଲା, ମା, ଆରଥରକୁ ଆସିଲେ ମୁଁ ଭଲ ମଞ୍ଜି ଶୁଖୁଆ ମୋ ଝିଅ ପାଇଁ ଆଣିବି। କହି ପାକୁଆ ପାଟିରେ ହସି ହସି ପସରା ମୁଣ୍ଡେଇ ଚାଲିଗଲା। ବାଟରୁ ଆହାର କେନ୍ଦ୍ରରୁ ଭାତ ଗଣ୍ଡିଏ ଖାଇ ଘରକୁ ଆସି ମଶଣା ପାରି ଶୋଇଗଲା। ଟିକେ ଥକା କମିଲେ ଖରାରେ ନେଇ ଶୁଖୁଆ ମଞ୍ଜି 2 ପଟ ଅଛି ତାକୁ ଶୁଖେଇବ। ରାତି ପାହିଲେ ତଳ ସାହିକୁ ବିକିବାକୁ ଯିବ। ସମସ୍ତେ ଚମ୍ପା ନୋଳିଆଣି ବାଟକୁ ଚାହିଁ ରହିଥିବେ। ପରଦିନ ତଳ ସାହିରେ ଶୁଖୁଆ ବିକି ଚମ୍ପା ବୋହୂ ମା ଘରେ ପହଞ୍ଚିଲା। ମୁଣ୍ଡରୁ ପସରା ଥୋଇ ବାରଣ୍ଡାରେ ବସି ପଡ଼ିଲା। ମୁହଁରୁ ଝାଳ ପୋଛିଲା। ମେନା ଆସି କହିଲା, ଶୁଖୁଆ ମଞ୍ଜି ତ ସରିନାହିଁ, ଆର ସପ୍ତାହକୁ ଆସିବୁ। ଚମ୍ପା ଆତୁର ହୋଇ କହିଲା, ମୋତେ ଟୋପାଏ ପାଣି ଦେଲୁ ଝୁଅ, ଭାରି ଶୋଷ ହେଉଛି। ମେନା ପାଣି ଢାଳେ ନେଇ ଦେଲା। ଚମ୍ପା ପାଣି ମୁନ୍ଦିଏ ପିଇ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ଆଲୋ ମା, ମୋ ଝିଅକୁ ନ ଦେଖି କ'ଣ ଚାଲିଯିବି? କେତେ ଖରାରେ ଚାଲି ଚାଲି ଆସିଛି। ମୋ ଝିଅକୁ ଦେଖିବି ବୋଲି। ଶଶୀରେଖା ହସି ହସି ଆସି କହିଲେ, ହଉ ହଉ ରହ, ତୋ ଝିଅକୁ ଡାକି ଦେଉଛି। ବୋହୂକୁ ଡାକିଲେ। ଅମିତ ଆସିଲେ। ତାଙ୍କ ପଛେ ପଛେ ମିତାଲି। ଅମିତ ଆଉ ମିତାଲିକୁ ଚାହିଁ ରହିଥାଏ ଚମ୍ପା। ମେନା କହିଲା, ମାଉସୀ, ଏମିତି କ'ଣ ଅନେଇଛୁ ମ? ବୋହୂ ମାଙ୍କ ଦେହ ଭଲ ନାହିଁ, ସେ ବିଶ୍ରାମ ନେବେ। ଚମ୍ପା ପାକୁଆ ପାଟିରେ ଓଠକୁ ହଲେଇ ହସି ହସି କହି ପକେଇଲା, ମୋ ପୁଅ ଝୁଅ ସାଙ୍ଗକୁ ଜ୍ୱାଇଁ ପୁଅ ତ ସାକ୍ଷାତ ଲକ୍ଷ୍ମୀ ନାରାୟଣ ଝୁଡ଼ି। ଚମ୍ପା ପାକୁଆ ପାଟିରେ ଓଠକୁ ହଲେଇ ହସି ହସି କହି ପକେଇଲା, ମୋ ଝୁଅ ସାଙ୍ଗକୁ ଜ୍ୱାଇଁ ପୁଅ ତ ସାକ୍ଷାତ ଲକ୍ଷ୍ମୀ ନାରାୟଣ ଝୁଡ଼ି। ମହାପ୍ରଭୁ ଖଞ୍ଜି ଦେଇଛି ମୋ ରାଜାରାଣୀକୁ। ସମସ୍ତେ ହସିଲେ। ଚମ୍ପା ମିତାଲିକୁ ବସାଇ କେତେ ଦେହ ହାତ ଆଉଁସି ଦେଲା। ମୋ ଝୁଅର ସେବା ମୁଁ ନିଜେ କରିବି। ତା ଦେହ ହାତ ଖାଲି ଶୁଖୁଆ ଗନ୍ଧ। ତଥାପି ଅମିତ ଏବଂ ମିତାଲି ବୁଢ଼ୀର ଅମାପ ସ୍ନେହ ଦେଖି କିଛି କହିପାରିଲେ ନାହିଁ। ମୋ ଝୁଅ ଗର୍ଭରେ କଳା କାହ୍ନୁ ବଢ଼ୁଛି, ମୁଁ ମୋ ନାତିଆର ସେବା ଯତ୍ନ ନିଜେ କରିବି। ଅମିତ ହସି କହିଲେ, ମାଉସୀ, ତୁମେ ବସ। ମିତାଲି କହିଲେ, ଆଉ 2 ଦିନ ପରେ କାର୍ତ୍ତିକ ମାସ। ଛାଡ଼ ଖାଇ ବେଳକୁ ଭଲ ମାଛ ମଞ୍ଜି ଗଣ୍ଡେ ଆଣିବ ତ? ଯଦି ପାରିବ ଖଇଙ୍ଗା ଶୁଖୁଆ ମଧ୍ୟ ଆଣିବ। ଅମିତ ବୁଢ଼ୀକୁ 100 ଟଙ୍କା ଦେଇ କହିଲେ, ଏଇ ନିଅ, ଆଡ଼ଭାନ୍ସ ରଖ। ଚମ୍ପା ହସି ହସି କହିଲା, ମୋ ଝୁଅ ଅଖଞ୍ଜିଆ ମଣିଷ, ତାର ଶୁଖୁଆ ମଞ୍ଜି ଟିକେ ଖାଇବାକୁ ମନ, ମୁଁ ପୁଣି ପଇସା ନେବି? ବୁଝିଲ ପୁଅ, ମୋ ଝୁଅର ପୋଖତି ମୁଁ କରିବି। ମେନା କହିଲା, ଡାକ୍ତରଖାନା ନ ଯାଇ ବୋହୂ ମା ଡେଲିଭରି ତମେ କରିବ? ଶଶୀରେଖା ଆସି କହିଲେ, ହଉ ଠିକ୍ ଅଛି, ମୁଁ ତ ଏମିତି ଲୋକଟିଏ ରଖିଥାନ୍ତି। ବୋହୂର ଡେଲିଭରି ପରେ ତୁ ଆସି ପିଲାଟିର ଦାୟିତ୍ୱ ନେବୁ। ତାର କନାପଟା ଧୁଆଧୁଇ କରିବୁ, ବୋହୂର ଯତ୍ନ ନେବୁ। ଚମ୍ପା ଭାରି ଖୁସି। ମୁହଁକୁ ହଲେଇ କହିଲା ବେଳେ ତା କାନର ପିତ୍ତଳ ନୋଳି ଦିଟା ଖାଲି ଦୋହଲୁଥାଏ। ଅମିତ କହିଲେ, ମାଉସୀ, ତୁମେ ମିତାଲି ଡେଲିଭରି ସମୟରେ ଆସି ରହିବ ଆଉ କାମ କରିବ। ଚମ୍ପା କହିଲା, ନୋଳିଆ ସାହିଠାରୁ କେତେ ସାହିର ବୋହୂଙ୍କର ପୋଖତି କରିଛି। ଅଣ୍ଟାକୁ ଚିପି ମା ଗର୍ଭରୁ ଶିଶୁଙ୍କୁ ଭୂମିକୁ ଆଣିଛି। ମାସ ମାସ ଅନ୍ତୁଡ଼ି ନିଆଁ ସେକି କଅଁଳା ପିଲାଙ୍କୁ ବହୁତ ବଳୁଆ କରିଛି। ତେଲ ମାଲିସ ପରେ ମୁଡ଼ା ଘଷା କରି କେତେ ବୋହୂ ଭୁଆସୁଣୀ ମାନଙ୍କୁ ମୁଁ ଟାଣ କରିଛି। ଆଜି ସିନା ଡାକ୍ତରଖାନା ହେଲା, ନହେଲେ ଚମ୍ପାକୁ କିଏ ନ ଡାକେ? ଡାକ୍ତରଖାନାରେ ପିଲାଟିଏ ଜନ୍ମ କରି ଆସିଲେ ମଧ୍ୟ ଏଇ ଚମ୍ପା ନୋଳିଆଣି 2 ମାସ ରହି ସବୁ କାମ କରେ। ଅମିତ କହିଲେ, ଚମ୍ପା ମାଉସୀ, ମନ ଦୁଃଖ କର ନା। ମିତାଲି ଡେଲିଭରି ସମୟରେ ତାର କେୟାର ଟେକର ତୁମେ ନିଶ୍ଚୟ ରହିବ। ଚମ୍ପା ହସି ହସି କହିଲା, ତମେ ମୋତେ ନ ଡାକିଲେ ମଧ୍ୟ ମୁଁ ଅଲବତ ଆସିବି। ମୋ ଝୁଅ କାମ ମୁଁ ନିଜେ କରିବି। ଅମିତ ଖୁସିରେ 200 ଟଙ୍କା ଯାଚିଲେ ମଧ୍ୟ ଚମ୍ପା ନେଲା ନାହିଁ। ମିତାଲି କହିଲେ, ମାଉସୀ, ଆମର ରୋଷେଇ ସରିଲାଣି, ଭାତ ଗଣ୍ଡି ଖାଇଯାଅ। ଚମ୍ପା ମୁରୁକି ହସି ହସି କହିଲା, କ'ଣ ଏଇନେ ମୁଁ ଝୁଅ ଘରେ ଖାଇଦେବି?
ମୋ ନାତିଆ ଯେତେବେଳେ ଡାକିବ ସେତେବେଳେ ମୁଁ ଜବରଦସ୍ତ ଖାଇବି। ସମସ୍ତେ ହସି ଉଠିଲେ। ଚମ୍ପା ପାନ ଛେପ ଢୋକି ହସି ହସି ତା ଶୁଖୁଆ ପସରା ଧରି ଚାଲି ଆସିଲା। ପ୍ରତି 2-4 ଦିନରେ ଚମ୍ପା ଆସି ମିତାଲିକୁ ମୁଡ଼ି ଘଷି ଦେଇ ଯାଏ। ଦଶହରା ପରେ ଅମିତ ଚାଲିଗଲେ ତାଙ୍କର କର୍ମସ୍ଥାନକୁ। ଚମ୍ପା ଆସି ଦେଖିଲା ଜ୍ୱାଇଁ ପୁଅ ଚାଲିଗଲେ ବିଦେଶକୁ। ତା ଝୁଅ ଏକା। ଆଖିରେ ଲୁହ ଜକେଇ ଆସିଲା। ଦାଣ୍ଡ ଦୁଆରେ ପସରା ଥୋଇ ଲୁଗା କାନିରେ ଆଖି ପୋଛିଲା। ପୁରୁଷମାନେ କ'ଣ ବୁଝିବେ ସ୍ତ୍ରୀମାନଙ୍କର ପ୍ରସବ ବେଦନା? ତାର ମନେ ପଡ଼ିଲା ରତନା ବାବା କଥା। 3ଟା ପୁଅ ଜନ୍ମ କଲା, କିନ୍ତୁ ରତନା ବାବା ଥାଏ ବିଦେଶରେ। ପଛରେ ଆସି ଟିକେ ଭଲେଇ ହୁଏ। ମେନା ଆସି କହିଲା, ମଞ୍ଜି ଶୁଖୁଆ ତ ଅଛି। ଚମ୍ପା କହିଲା, ମୋ ଝୁଅକୁ ନ ଦେଖି କ'ଣ ଚାଲିଯିବି? ମିତାଲି ଆସିଲେ ତାଙ୍କୁ ବସେଇ ଚମ୍ପା ଗୋଡ଼ ହାତ ଅଣ୍ଟାକୁ ବହେ ମୁଡ଼ା ଘଷା କଲା। ତା ଝୁଅର 8 ମାସ ହେଇଗଲାଣି। ଆଉ ଦିନ କେଇଟାରେ ତା କୋଳକୁ କଳାକାହ୍ନୁ ଆସିବ। ମିତାଲି କହିଲେ, ମାଉସୀ, କାର୍ତ୍ତିକ ମାସ ତ ଚାଲିଛି। ଛାଡ଼ ଖାଇ ଦିନ ଭଲ ମଞ୍ଜି ଏବଂ ଖଙ୍ଗା ଶୁଖୁଆ ଆଣିବ। ଆଲୋ ଝିଅ, ଏଥିରେ ହେଳା କରିବି? ପାକୁଆ ପାଟିରେ ହସି ହସି ଚମ୍ପା ପସରା ମୁଣ୍ଡେଇ ଚାଲିଗଲା। ଆହାର ଖାଦ୍ୟ ଗଣ୍ଡିଏ ଖାଇ ଯାଇ ଘରେ ଶୋଇଲା। ଦେହ ହାତ ପୀଡ଼ା ହେଲା। ଚାହୁଁ ଚାହୁଁ ତାକୁ ଜ୍ୱର ଆସିଗଲା। ପଡ଼ିଶା ଘର ବୋହୂ ମାଳତୀ ଆସି ପହଞ୍ଚି ବୁଢ଼ୀର ଟିକେ ଖବର ବୁଝେ। ଔଷଧ ଟିକେ ଖୁଆଇ ଦିଏ। କାଶ ଟିକେ କମିଗଲା। ଚମ୍ପା ଧୀରେ ଧୀରେ ସୁସ୍ଥ ହେଲା। ଦୀପାବଳି ଅମାବାସ୍ୟା ସରିଗଲାଣି। କାର୍ତ୍ତିକ ମାସ ଆଉ 10-12 ଦିନ। ପୂର୍ଣ୍ଣମୀ ବାସି ଛାଡ଼ ଖାଇ କ'ଣ କରିବ? ଯେମିତି ହେଲେ ତ ଝୁଅ ଲାଗି ଖାଇଙ୍ଗା ଶୁଖୁଆ ମଞ୍ଜି ନେବ। ହାତ ଗୋଡ଼ ଚାଲୁନାହିଁ, ଦୁର୍ବଳ ଲାଗୁଛି। ବିଛଣାରୁ ଉଠିବାକୁ ଇଚ୍ଛା ହେଉନାହିଁ। ତଥାପି ମନବଳ ଟାଣ କରି ଚମ୍ପା ଚାଲି ଚାଲି ଗଲା ସମୁଦ୍ର କୂଳ। ବଡ଼ ଖଙ୍ଗା ମାଛ ମଞ୍ଜି 2ଟା କିଣି ଆଣିଲା। ତାକୁ ଲୁଣ ଦେଇ ଖରାରେ ଶୁଖେଇ ଜଗି ବସିଲା। ସୋରିଷ ତେଲ ଦେଲା ଓ 8-10 ଦିନ ଖରାରେ ଶୁଖି ଭଲ ଶୁଖୁଆ ଏବଂ ମଞ୍ଜି ଲାଲ ଜର୍ଜର ଦିଶୁଛି। ରାତି ପାହିଲେ ଛାଡ଼ ଖାଇ। ଝୁଅଟା ଅଖଞ୍ଜିଆ ମଣିଷ, ମନ କରିଛି ଟିକେ ଖାଇବା ପାଇଁ। ଛାଡ଼ ଖାଇ ସକାଳୁ ଚମ୍ପା ପସରା ମୁଣ୍ଡେଇ ଯାଉଛି। ସବୁଦିନ ପରି ବୁଲା କୁକୁରଗୁଡ଼ା ଆଇଁଷ ବାସନାରେ ତା ପଛରେ ଭୁକି ଭୁକି ଗୋଡ଼ାଉଛନ୍ତି। ସେ ଯାଇ ତା ଝିଅ ଘର ଗେଟ୍ ଖୋଲିଲା। ସବୁଆଡ଼ ନିଶୁଣ ଲାଗୁଛି, ମନ ବ୍ୟସ୍ତ ଲାଗୁଛି। ଡାକ ଛାଡ଼ିଲା, ହେ ଝୁଅ, ହେ ଝୁଅ। ତଥାପି କାହାର ଦେଖା ନାହିଁ। ସେ ପସରା ଥୋଇ ବାରଣ୍ଡାରେ ବସି ଆଉଥରେ ଡାକିଲା, ମୋ ଝୁଅ କୁଆଡ଼େ ଗଲୁ? ମା ସାନ୍ତାଣୀ ଓ କେତେ ଦିନୁ ମୋ ଝୁଅକୁ ଦେଖି ନାହିଁ। ଜ୍ୱର କାଶରେ ଘରେ ପଡ଼ିଗଲି। ଉଠିବାର ବଳ ନଥିଲା। ଟିକେ ଭଲ ହେବାରୁ ଯତ୍ନ କରି ଭଲ ମଞ୍ଜି ଶୁଖୁଆ ଆଣିଛି। ମେନା ଆସି କହିଲା, ମାଉସୀ, ତୁମେ ଚାଲିଯାଅ। ଶୁଖୁଆ ମଞ୍ଜି ଆଉ ଦରକାର ନାହିଁ, କହି କାନ୍ଦି ପକେଇଲା। ଚମ୍ପା କହିଲା, ମୋ ଝୁଅ କୁଆଡ଼େ ଗଲା? ଶଶୀରେଖା ଆସି କାନ୍ଦି କାନ୍ଦି କହିଲେ, ତୋ ଝିଅ ଖଟ ଉପରେ କାନ୍ଦି ଗଡ଼ୁଛି। ତାର ପୁଅଟା ହୋଇ ଚାଲିଗଲା। ବୁଢ଼ୀ ଢୁ କରି ମୁଣ୍ଡ ପିଟି ଦେଲା ବାରଣ୍ଡାରେ। ତମେ ମିଛ କହୁଛ ସାନ୍ତାଣୀ। ମୋ କଳାକାହ୍ନୁ ମତେ ଛାଡ଼ି ଯିବନି। ଅମିତ ଆଖିରୁ ଲୁହ ପୋଛି କହିଲେ, ମାଉସୀ, ତୁମେ କେତେ ଖୁସିରେ କହୁଥିଲ ନା ମିତାଲିର ଡେଲିଭରି ପରେ ତାର ସବୁ କାମ କରିବ, ମୋ ପୁଅକୁ ତେଲ ଘଷିବ। କିନ୍ତୁ ଭଗବାନ ତୁମ କଥା ରଖିଲେ ନାହିଁ। ମତେ ମିତାଲିକୁ ଛାଡ଼ି ମୋ ପୁଅ ସବୁଦିନ ପାଇଁ ଚାଲିଗଲା। ରଙ୍ଗୀନ ସ୍ୱପ୍ନ ଦେଖିବା ପୂର୍ବରୁ ସେ ଆଖି ବୁଜିଲା। ବିଜ୍ଞାନ ଯୁଗରେ ଡାକ୍ତରମାନେ ହାରିଗଲେ, କହି ଆଖିରୁ ଲୁହ ପୋଛି ସେ ଭିତରକୁ ଚାଲିଗଲେ। ଚମ୍ପା କାନ୍ଦି ଉଠିଲା। କେତେ ଆଶା କରିଥିଲି ମୋ କଳାକାହ୍ନୁ ଆସିବ। ତାକୁ ତେଲ ଘଷିବି, ମୁତ କନା ଗୁହ କନା ଧୋଇବି, ମୋ ଝୁଅର ସେବା କରିବି। ଏତେ ସୁଖ ସମ୍ପଦ କ'ଣ ମୋ ଭାଗ୍ୟରେ ନଥିଲା? ଏଇ କଥା ଶୁଣିବି ବୋଲି କ'ଣ ମୁଁ ବଞ୍ଚି ରହିଥିଲି? ହେ କଳା ଠାକୁର, ସତରେ କି ନିଷ୍ଠୁର ତୁ! ଜନ୍ମ ଦେଇଛୁ, ମରଣ ଦେଇଛୁ ବୋଲି କ'ଣ ତୋର ଏମିତି ବିଚାର? କୋଳରୁ ପିଲାଟାକୁ ଛଡ଼ାଇ ନେଲୁ। ଉଠି ଠିଆ ହେଲା। କେତେ ଆଶା ନେଇ ମୋ ଝୁଅ ଖଇଙ୍ଗା ଶୁଖୁଆ ମଞ୍ଜି ଟିକେ ଖାଇବ ବୋଲି କହିଥିଲା। କ'ଣ ହେବ ଏ ମଞ୍ଜି ଶୁଖୁଆ? ରାସ୍ତାରେ ଅନାଇ ରହିଥିବା କୁକୁରମାନଙ୍କ ଆଡ଼କୁ ସବୁ ଫିଙ୍ଗି ଦେଇ କାନ୍ଦି କାନ୍ଦି ଚାଲିଗଲା ବେଳେ କହି ପକେଇଲା, ମତେ ଆଉ ଏ ଜନ୍ମରେ ଦେଖିବ ନାହିଁ। ସବୁରି ଆଖିରେ ଲୁହର ବନ୍ୟା। ଅମିତଙ୍କ ପାଟିରୁ ଭାସି ଆସିଲା, ଚମ୍ପା ମାଉସୀ, ଚମ୍ପା ମାଉସୀ।
श्रोता बंधु आमे शुणुथिले आम समयर जणे संवेदनशील भावप्रवण गाल्पिकांकर गपर शीर्षक थिला चंपा माउसी। गाल्पिका कविता मिश्र। आजिर ए ऑडियोटी आपण मानकु केमती लागिला आपण मानकर मतामत अपेक्षा रे रहुछि। धन्यवाद।